ରାଜ୍ୟରେ ସୀମା ଟପିଲାଣି ଆବାସ କେଳେଙ୍କାରୀ। ବିଜେଡି ଶାସନରେ ଚରମ ସୀମାରେ ଦୁର୍ନୀତି। ହିତାଧିକାରୀ ଚୟନରେ ମନଇଚ୍ଛା ହେରଫେର। ଗରିବଙ୍କୁ ଦୁର୍ଦିନରେ ବଞ୍ଚିବାକୁ ବାଧ୍ୟ କରୁଛି ବିଜେଡି ସରକାର। ରାଜ୍ୟରେ ବିଜେଡି ଶାସନରେ 23 ବର୍ଷର ଅପାରଗତାର ପ୍ରମାଣ ହେଉଛି ଏ ଦୃଶ୍ୟ। ନବୀନ ସରକାର ଅମଳରେ ଘର ଖଣ୍ଡିଏ ପାଇଁ ଲୋକେ କେମିତି ବିକଳ ହେଉଛନ୍ତି, ଏ ଦୃଶ୍ୟ ହେଉଛି ତାର ପ୍ରମାଣ। ବିଜୁ ଜନତା ଦଳର ନେତାଙ୍କ ଏକ ଛତ୍ରବାଦ କେମିତି ସୀମା ଟପିଲାଣି, ତାର ପ୍ରମାଣ ହେଉଛି ଏ ସବୁ ଚିତ୍ର। ବରଗଡ଼ ବିଜେପୁର ବ୍ଲକ ପହଣ୍ଡି ପଞ୍ଚାୟତ ଜାମପାଲି ଗାଁର ଶଶିକା ପ୍ରଧାନ ଅନ୍ୟ ଲୋକର ଘର କାନ୍ଥରେ ଝାଟିମାଟି କାନ୍ଥ ଦେଇ ଶଶିକା ରହୁଛନ୍ତି ପୁଅ ବୋହୂ ଓ ନାତିନାତୁଣୀଙ୍କୁ ନେଇ। ଆବାସ ଯୋଜନା ହିତାଧିକାରୀ ଭାବେ ସ୍ୱାମୀ ଜୟ ପ୍ରଧାନଙ୍କ ନାଁ ଏସ୍ସିସି ରିପୋର୍ଟରେ ଥିଲା। ଆଶା କରିଥିଲେ ସରକାରୀ ପକ୍କା ଘର ଖଣ୍ଡେ ମିଳିବ, ମୁଣ୍ଡରୁ ଚିନ୍ତା ଯିବ, କିନ୍ତୁ ଆପେ ଆପେ ତାଲିକାରୁ ନାଁ କଟିଗଲା। ସ୍ଥାନୀୟ ସରପଞ୍ଚଙ୍କୁ ଦେଖା କଲେ କିନ୍ତୁ ଯାହା ଶୁଣିଲେ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଘର ଆମରଟା ହେଇଥିଲା ବୋଲେ ତାକେ ଭୋଟ ନିଦେ ବୋଲିକିରି ଆମରଟା କାଟିଦେଲା। କାଟିଦେଲା ବୋଲେ ସେ ଗୋଟେ ଜଣ ଆମର କାଥିନୁ ଆମର ଉତରିକରି ଆମେ ଅଛୁ, ସରପଞ୍ଚ କାଟିଦେଲା, ତୁଇ ମୋତେ ଭୋଟ ନିଦେ ବୋଲା। ମୋର ମନସନ ନାତି ଘରେ ଦେଲା ଯେ ନବୀନ ମହାନନ ମୋର ଘରକେ କାଟିନେଲା, ତୁଇ ମୋତେ ଭୋଟ ନିଦେ ବୋଲିକିରି କାଟିନେଲା। ମୁଇଁ ପର କାଥି ଗୁଟେ ଦି କୁଡ଼ିଆ ମାରିକରି ଅଛେ, ଆର୍ ମୋତେ ନବୀନ ମହାନନ ଭୋଟ ନିଦେ ବୋଲି କାଟିନେଲା। ମୁଇଁ କେନ୍ତା ଗୁଲଗୁଲା ହେଇକରି ରହୁଛେଁ ଯେ ତମେ ଜାନବାର୍ କଥା, ମୁଇଁ ତ ସରକାର ଆଗେ ନୁହେଁ ଯେ କହ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ କେଳେଙ୍କାରୀ। ଜରିପାଲ ଛପର ଘରେ ପାଞ୍ଚପ୍ରାଣୀ କୁଟୁମ୍ବକୁ ନେଇ ରହୁଛନ୍ତି ରାମୁଣ୍ଡିଆ ପଞ୍ଚାୟତ ଛାମୁଣ୍ଡିଆ ଗାଁର ତୁଳସୀ ସାହୁ। ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବାକୁ ବାରଦୁଆର ହୁଅନ୍ତି। ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠୁ ନେଇ ବିଧାୟକ ସମସ୍ତଙ୍କୁ ଅନୁରୋଧ କଲେଣି, କିନ୍ତୁ କିଛି ଲାଭ ନାହିଁ। ଘର ଖଣ୍ଡେ ଥିଲା ମୋର, କାମ କରିକି ମୂଲ ଦୁଃଖ କରିକି ଇଟା ଘର ଟିକେ କରିଥିଲି। ଇଟା ଘର ପାଲ ଖଣ୍ଡେ ଆରେ ବସାରୁ ମିଳିଥିଲା, ପାଲ ଖଣ୍ଡେ ଦେଇଥିଲି, ପାଲ ମୋର ଉଡ଼େଇ ନେଲା। ଓଦା ହେଲା ଘର ଦ୍ୱାର, ଆମେ ଆ ପିଣ୍ଡା ତ ପିଣ୍ଡା ରହିଲୁ, ଅନ୍ୟ ଘରେ ଯାଇକି ଏବେ ରହିଛୁ। ମୋ ସରପଞ୍ଚକୁ କହିଲି, ଜଣେଇଲି, ସରପଞ୍ଚ କହିଲେ ତମେ ଜଣ ବିଡ଼ିଓକୁ, ଆଉ ମୁଁ ତାଙ୍କୁ କହିଲି, ଆଉ ନେବରମାନଙ୍କୁ କହିଲି, ପୋଲିସ ସଭାରେ ନାଁ ଦେଲି, ମୋର ଘର ଖଣ୍ଡେ ଆସିପାରିଲାନି। ଏବେ ମୁଁ ଚାହୁଁଛି ସରକାର କି ଘର ଖଣ୍ଡେ ଦେବେ ବୋଲିକି। ଅନାସ୍ଥର ଘର ରହୁଛି ଯେ ମୋତେ ଘର ଗୋଟେ କେମିତି ମିଳୁ, ଯେ ଅଭିଯୋଗ କରିବା କଥା ଯେ କାହାକୁ କରିବୁ ଆମେ କିଛି ଜାଣିପାରୁନୁ, ହେଲେ ମୋତେ ବିଡ଼ିଓ କରିବୁ କି ନାଇଁ ଭେଲଡବ୍ଲୁ କହିବୁ କି କାହାକୁ କହିବୁ ଆମେ ଜାଣିପାରୁନୁ। ବିଡ଼ିଓକୁ ଡାଇରେକ୍ଟ ଆମେ ଦେଇଥିଲୁ, ସମସ୍ୟା କାଗଜପତ୍ର ମୋର ଦଲିଲ ପତ୍ର ଦେଇଥିଲୁ, ସେମାନେ କୁଆଡ଼େ ବୁଡ଼େଇଦେଲେ କରିଦେଲେ ଆମକୁ ଦେଲେନି ଘରଦ୍ୱାର। ଆମେ ବାରମ୍ବାର ଦେଇଛୁ, 2 ଥର ଆସିଲା ଗଲୁ, ଏଇ ତାଲିକାରେ ଏଇ ତାଲିକାରେ ଆମେ ଦେଇନଥିଲୁ, ଦେଇଥିଲୁ ହେଲେ ସେ କୁଆଡ଼େ ଫର୍ଜରୀ କରି ପକେଇଦେଲେ, ଦେଲେନି। ସେହି ହରିପୁର ଗାଁର ପ୍ରତିମା ବେହେରା ମାଟି ଘରେ ପରିବାର ସହ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ ହୋଇଥିଲେ ବି ସେ ବଞ୍ଚିତ ରହିଛନ୍ତି। ଛାମୁଣ୍ଡିଆ ପଞ୍ଚାୟତରେ ଆବାସ ଯୋଜନା ହିତାଧିକାରୀ ଚୟନରେ ହେରଫେର କରାଯାଉଥିବା ଅଭିଯୋଗ ହେଉଛି। ଗଣିଆ ବିଡ଼ିଓ କହୁଛନ୍ତି ଯୋଗ୍ୟ ହିତାଧିକାରୀ ପୁଣି ଥରେ ଦରଖାସ୍ତ କରନ୍ତୁ। ଦେଖୁଛ ତ ଘର ଦ୍ୱାର ଆମର ନାହିଁ, ଭୁଷୁଳା ଭୁଷୁଳି ହେଇଛି, ଆଉ ଇଆଡ଼େ ଖଜୁରୀ ଛପର ନାହିଁ, ଜଣେଇନୁ ବୋଲେ ଫଟୋ ଉଠେଇକି ନେଇଛନ୍ତି ସରପଞ୍ଚ ଆଉ ମେମ୍ବର ନେଇଛନ୍ତି। ଆଉ ଆମର ପ୍ରତ୍ୟେକ ପର୍ଯ୍ୟାୟରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, 3 ଜଣିଆ 4 ଜଣିଆ ଏମିତି ସୁବିଧା ନେଇକିରି, ଅତି କମ୍ରେ 3 ଜଣ ସର୍ବନିମ୍ନ। ସେ ଟିମ୍ ଯାଇକିରି ଏରିଆରେ ଦେଖିଥିଲେ, ଯାହା ଆମର ଘର ପାଇବା ପାଇଁ ଯାହା ଗାଇଡ଼ଲାଇନ୍ ଅଛି ତାକୁ ଦେଖିକି ସେମାନେ ଯାହାର କଟିଛି ସେ ଗାଇଡ଼ଲାଇନ୍ ଭିତରେ ନିହାତି ଗୋଟେ କୌଣସି କାରଣ ଥିବ, ସେଥିପାଇଁ ତାଙ୍କ ଘର କଟି। ପୁନର୍ବାର ଯଦି ସରକାର ଘୋଷଣା କରିବେ କି ହିତାଧିକାରୀମାନେ ଯେଉଁମାନଙ୍କର ଘର ନାହିଁ ସେମାନେ ଦରଖାସ୍ତ କରନ୍ତୁ, ତାହେଲେ ଆମେ ପ୍ରୋସେସ୍ ଆରମ୍ଭ ହେବ ପୁଣି ଆଉଥରେ। ବିଜେପୁରରୁ ରଙ୍କମଣି ସାହୁ, ଦଶପଲ୍ଲାରୁ କୁନାନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।